Hello everyone, Joy Jagannath. Welcome back to my YouTube channel, Dazzling Soma Lifestyle. So guys, I'm going to make a vlog today. So guys, I'm going to start the vlog. तो आपण माने मोर यूनिफॉर्म देखि ऑलरेडी जानि पारथे कि मु वर्तमान स्काउट कैंप रे ही अछि माने एटा होछि हमर कोस्टल ट्रेकिंग कैंप माने यार अर्थ होछि कि अनुसंधान कर कि बीच साइड को जाकी क्लीन करिया तो आमे सेही जर्नी रे वर्तमान थिलु अनुसंधान करबा जर्नी रे तो एही जो हमर कोस्टल ट्रेकिंग कैंप टा होछि कोणार्क टू पुरी माने कोणार्क पुरी भीतर आमे अमर क्लेम करे रछि बेच साइड से भी आ एंती उडे रास्ता आमे शॉर्ट माने जो रोड पड़ी छै सेही शॉर्टकट रोड रे आमे जीवनो आमे बुली बंके जंगल भीतर देखी आमे रास्ता खोजी खोजी जाउचू तो एटा होछि मोर एक्चुअली डे 2 रो वीडियो फर्स्ट डे रो मो वीडियो बनेनी पहिले हां कोण एंती करबिए सब मैं अभी सरे सते भी जान नथली जे कोस्टल ट्रेकिंग कोण आस्ते की आस्ते आस्ते सब जानी गली तो एमती सब एमती जर्नी थिला आ एमती भी मध्ये हो टिके भी सतल को भल न थिला आ ए वीडियो टा ना बहुत दिन पूर्व रुई रिकॉर्ड हे सारी छी बट जेतु मो सेठु सेठी मध्ये खराब हे थिला किंतु मो मैनेज कर लेले सेठी घर को आसला पर मध्ये हो एते खराब हे गला जे वीडियो को मैं एडिट भी करे पालेनी ता परे हमर एग्जाम तापरे एग्जाम परे परे पुणी देह खराब होइतला पुणी ता भीतर जति कि भी माने फ्री टाइम अछि त हम भाबिली चलो वीडियो गडा पड़ी रही छी ताको अपलोड करया रछि बहुत दिन बे गलाणी सबरा त भाबिली एबे बसी कि एडिट कर देबी देन अपलोड कर देबी काईना आपण मानन को भी शेयर करया रछि हमर ई जो कष्टपूर्ण जर्नीटा माने सीरियसली ए एते जीवन ने मु केबे एते बाटा चली नथली ए कोस्टल ट्रेकिंग रे जति की चली जी से त आपण माने भी चली नथिए केबे एति की जति की हम चली जीव पूरा संघर्षपूर्ण भाव रे को भले रास्ता त आपण माने देखि की जानि पारथबे ए भले रास्ता रे आमे पूरा 20 किलोमीटर बोली मु कहली किंतु सेकंड दिन पाखा पाखे हम 20 40 याड जाइथि भारी मत लागो छ आउ फास्ट दिन बे हम सेंदी 7-8 किलोमीटर बदे चलथिलु सते मोर ठीक से मने नाही कारण बहुत ही ठीक होलाने वीडियो रो किंतु मोबाइल रे हमर देखौथला कि हम 80 किलोमीटर राई जो हम जो 5 दिन भी रहिलु 5 दिन रो जर्नी भी तरे 80 किलोमीटर हम चली छै बोली माने फोन रे माने शो करथिला तो एते पूरा कष्ट माने हाई लेवल रो कष्ट होतला कष्ट हेले भी माने जर्नीटा एते मेमोरेबल थिला तो मु हर हर महादेव डेस्टिनेशन मिले हमको सुकल अल्प चलिले ना ए भितर आहुर चलिरा शांति आम केबे मिलला जाओ काली तो बहुत परिश्रम करा है जी तो फाइनली हमें पहुंच गेलो डेस्टिनेशन में माने पहुंच किंतु सक्सेस होवा को आहुरी बहुत टाइम लागो बहुत बाट हम गाउर जीवार अछि तो चलन तो समस्त आछन माने हमें आगरे केवल रेंजर माने आछु पछरे रोवर माने आछन
ଓ କଙ୍କଡ଼ା ମାନେ ମୋ କ୍ୟାମେରାରେ ଆସୁନ, ଟିକେ ଇଆଡ଼େ ଆସ। ସେଇ ସେଇ ଦେଖନ୍ତୁ ଦେଖନ୍ତୁ, ମୋ ଭଏସ୍ କେମିତି ଶୁଭୁଥିବ ମୁଁ ବୁଝିପାରୁନି ଆପଣମାନଙ୍କୁ, କାରଣ ସମୁଦ୍ରର ଗର୍ଜନରେ ମୋର ଭଏସ୍ କିଛି ଆସୁନଥିବ। କଙ୍କଡ଼ା ଗୁଡ଼ା ସବୁ ପଳେଇ ଯାଉଛନ୍ତି, କେତେ କଙ୍କଡ଼ା ସେଇଆଡ଼େ, ପ୍ରବଳ କଙ୍କଡ଼ା। ମୁଁ ଦୌଡ଼ିକି ଯାଉଛି ଆପଣମାନଙ୍କୁ ଦେଖିଦେବି। ଆମର ଏଇଠି ଗୋଟେ ବସିଛନ୍ତି ରେଞ୍ଜର ମାନେ, ଆଉ ସେଇପଟୁ ସେମାନେ ଗୋଟେ ଆସୁଛନ୍ତି। ମୋ କ୍ୟାମେରାରେ ପୋକ ମାଛି ଭଳିଆ ଦେଖାଯାଉଛନ୍ତି, ଆହୁରି ବହୁତ ବାଟରୁ ପିଲା ଆହୁରି ଆସୁଛନ୍ତି। ଏପଟେ କେବଳ ଆମ ପିଲା, ଏପଟେ ଆଉ କେହି ବି ନଥିଲେ, କେବଳ ଆମ ପିଲା। ସୁକୁନ ମିଳିଯାଉଛି, ଗୋଟେ ନଡ଼ିଆଟେ ଭାସି ଆସିଲାଣି। କଙ୍କଡ଼ ମାନେ ସବୁ ମୁଁ ଆସିଲା ବେଳକୁ ଦୌଡ଼ିକି ପଳେଇ ଯାଉଛନ୍ତି। ସେ ଆଗରେ ବି ଗୋଟେ କଇଁଛଟେ ମରିକି ପଡ଼ିଛି, ସେଟା ସେତେ ଆଉ ମୁଁ ଯାଇପାରିବିନି, ମୋତେ କାଟିଲାଣି ଗୋଟେ ବସି ପଡ଼ିଛି। ଆମେ ପଳେଇ ଆସିଛୁ ବନ୍ଧୁକୁ, ଘର ପାଣି ବହୁତ ସୁନ୍ଦର ଦେଖିଲୁ। ଆମେ ପଳେଇ ଆସୁ ଗାଡ଼ିଆ ଦେଖ କେତେ ପାଣି, ତମେ ତ କେବେ ଦେଖିନ ଆସୁନଥିବ ତ 2-3 ଦିନର ଜର୍ଣ୍ଣି ପରେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ପୁରୀ ସି ବିଚ୍ରେ। ସେଇଠିକି ପହଞ୍ଚିଲା ପରେ ମାନେ ଯେମିତି ମୋତେ ଲାଗିଲା ମୋ ଦେହରେ ଜୀବନ ପଶିଗଲା, କାହିଁକିନା 3-4 ଦିନର ଜର୍ଣ୍ଣି ପରେ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ମୁଁ ମାନେ ଭାବିନଥିଲି ଯେ ମୋ ପାଦଟା ଆଉ ସେଇଟା ଗୋଟେ ପାଦ, ସେ ଆଉ ପାଦ ନୁହେଁ, ସେଇଟା ଗୋଟେ ବସ୍ତୁ କ'ଣ ଗୋଟେ ମୁଁ ଧରିକି ଯାଉଛି, କେମିତି ହେଇଯାଇଥିଲା। ଖାଲି ଜଗାଙ୍କୁ ଡାକିକି ଆମେ ଫାଇନାଲି ତାଙ୍କ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏମିତିରେ ବି ଆମେ ଯେଉଁ ମଝିରେ ରେଷ୍ଟ ନେବା ପାଇଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଥିଲା ପୁରୀର, ସେ ଗାଁ ନାଁଟା ବି ମୋର ଏବେ ଆଉ ମନେ ନାହିଁ, ସେଇଟା କ'ଣ ଗୋଟେ ନାଁ ସମସ୍ତେ ଭୁଲି ଯାଉଥିଲେ, ମୁଁ ସମସ୍ତଙ୍କୁ କହୁଥିଲି, ବଟ୍ ମୋର ଏବେ ଆଉ ମନେ ନାହିଁ କାରଣ ବହୁତ ଦିନ ହେଇଗଲାଣି ସେଠୁ ଫେରିବାର। ତ ସେଇଠି ଆମେ ଗୋଟେ ରାତି ରେଷ୍ଟ ନେଇଥିଲୁ, ଦେନ୍ ଆମେ ସକାଳୁ ପୁଣି ଷ୍ଟାର୍ଟ କରିଥିଲୁ ଆମ ଜର୍ଣ୍ଣି। ତ ସେଇଠି ତାଙ୍କ ଗାଁର ଲୋକମାନେ ବି ଆମକୁ ଦେଖିକି ଆଶ୍ଚର୍ଯ୍ୟ ହେଲେ ଯେ ତମେମାନେ କେମିତି ଚାଲି ଚାଲି କୋଣାର୍କରୁ ପୁରୀ ଆସିଛ।
କାହିଁକିନା ଆମେ ଯଦି ପୁରା ରାସ୍ତାରେ ରାସ୍ତାରେ ଚାଲି ଆସିଥାନ୍ତୁ ତ ଅଳ୍ପ ପଡ଼ିଥାନ୍ତା, କିନ୍ତୁ ଆମେ ରାସ୍ତା ବୁଲେଇ ବଙ୍କେଇ ଜଙ୍ଗଲ ଭିତର ଦେଇ ଯେଉଁ ଆସୁଛୁ ସେ ବହୁତ ବାଟ ହେଇଗଲା। ତ ସେମାନେ କହିଲେ ଜଗା ନାଁ ନେଇକି ବୋଧେ ପଳେଇ ଆସିଲେ ପିଲାମାନେ ସବୁ। ତ ଆକ୍ଚୁଆଲି ସେଇଆ, ଜଗାର ନାଁ ନେଇକି ହିଁ ଆସିଥିଲୁ। ଆଉ ବେସିକାଲି ମୋର ଅନ୍ୟ ସବୁ ରବର ରେଞ୍ଜର ମାନଙ୍କୁ ଦେଖିକି ଏନର୍ଜି ପଳେଇ ଆସିଥିଲା, କାହିଁକିନା ମୋତେ ଏତେ କଷ୍ଟ ହେଉଥିଲା ସେଇଠି, ସେମାନଙ୍କୁ ବି ତ ତା ସେଇଭଳି କଷ୍ଟ ହେଉଥିବ। ଯଦି ସେମାନେ ଏମିତି ଚାଲିପାରିବେ ତାହେଲେ ମୁଁ କାହିଁକି ଯାଇପାରିବିନି, ଏ କଥାଟା ଭାବିକି ମୁଁ ବି ତାଙ୍କ ସହିତ ଗୋଟେ ତାଳରେ ତାଳ ବି ସେଇ ପଳେଇ ଆସିଥିଲି। ତ ଆମର ସେ ଯେଉଁ 4-5 ଦିନ ଟ୍ରିପ୍ରେ ଏଇ ଯେଉଁ ଆମର ପ୍ରିୟ ଅତି ପ୍ରିୟ ସୂର୍ଯ୍ୟ ଦେବତାଙ୍କର ପ୍ରକୋପରେ ଆମେ ପୁରା ଆମ ବଡ଼ିର କଲର୍ଟା ପୁରା ପୁରି ଚେଞ୍ଜ ହେଇଯାଇଥିଲା। ହଁ ଅବଶ୍ୟ ଆମର ବିୟୁଟିଟା ନଷ୍ଟ ହୋଇଯାଇଛି, ହେଲେ ସେଠିକି ଯାଇକି ଯେଉଁ ଜଗାଙ୍କ ସହ ଯେଉଁ କନେକ୍ସନ୍ଟା ମୋର ହୋଇଯାଇଛି ସେଟା ମୁଁ କେବେ ଭୁଲି ପାରିବିନି। କାରଣ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ସେଠିକି ଫାର୍ଷ୍ଟ ଦର୍ଶନ କରିବାକୁ ଗଲୁ, ତା'ପରେ ଆମେ ଆମର କ୍ୟାମ୍ପକୁ ଗଲୁ। ତ ସେଠି ଯେତେବେଳକୁ ମୁଁ ଫାର୍ଷ୍ଟ ଟାଇମ୍ ବଡ଼ ନେତକୁ ଦେଖିଲି ମୋ ଆଖିରୁ କେମିତି କେଜାଣି ପୁରା ଧାର ଧାର ହୋଇକି ଲୁହ ଝରିଗଲା, କେମିତି ସେଟା ମୁଁ ଜାଣିଲି। ତ ଏବେ ଆମେ ଆମର କ୍ୟାମ୍ପରୁ ଫେରିକି ପୁଣି ଜଗା ଦର୍ଶନ ପାଇଁ ଆସିଥିଲୁ, କାହିଁକିନା ଆମେ ଯେଉଁ ପ୍ରଥମ ଦିନ ଦର୍ଶନ କରିବାକୁ ଆସିଥିଲୁ ସେଦିନ ଆମର ବ୍ୟାଗ୍ ଆଉ ଚପଲ ଜଗିବା ଚକ୍କରରେ ଦୁଇଟି ପିଲା ଆମର ଦର୍ଶନ କରିପାରିନଥିଲେ, ତ ସେମାନେ ବି ଦର୍ଶନ କରିବେ ନା, ତ ତାଙ୍କ ପାଇଁ ଆମେ ପୁଣି ଥରେ ଆସିଥିଲୁ। ତା'ପରେ ଆମେ ସେଦିନ ରାତିରେ ଫେରିକି ସାର୍ଙ୍କ ଘରେ ରହିଯାଇଥିଲୁ, ଆଉ ଆମ ଚେହେରା ଦେଖିପାରୁଥିବେ ଆମ ସମସ୍ତଙ୍କର ଚେହେରା। ତ ତା ପର ଦିନ ସକାଳେ ଆମେ କଲେଜରେ ଓହ୍ଲେଇଲୁ, ଆଉ ମୁଁ ୱେଟ୍ କରିଥିଲି ଯେ ଘରୁ କିଏ ଆସିଥିଲେ ମୋତେ ନେବା ପାଇଁ, ମୁଁ ଯିବି, ପୂଜା ମୋ ସହିତ ଥିଲା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ସୋ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।